ହାୟ ରେ ମଣିଷ, ମାଟିର ମଣିଷ ଅତି ଅଳ୍ପ। ପୁଅ ରାତି ସାରା ମତେ ଖାଇବାକୁ ମାଗୁଛି, ମା ମତେ ଖାଇବାକୁ ଦିଅ, ମା ମତେ ଖାଇବାକୁ ଦିଅ। ମୁଁ କହୁଛି, ବାପାରେ ଶୋଇଯା, ମୁଁ ସକାଳେ ଉଠିଲେ ଦେବି। ତ ଦର୍ଶକ ବନ୍ଧୁ, ଗଞ୍ଜାମ ସେନା ୟୁଟ୍ୟୁବ ଚ୍ୟାନେଲକୁ ଆପଣମାନଙ୍କୁ, ଆପଣଙ୍କ ପରିବାରକୁ ବହୁତ ବହୁତ ସ୍ୱାଗତ। ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇବି ଗୋଟେ ଏମିତି କିଛି ଘଟଣା ଯୋଉଟା ଆପଣମାନେ ଭୁଲି ସାରିଛନ୍ତି, କିନ୍ତୁ ଏ ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ସେଇ ପୁରୁଣା ସ୍ମୃତିକୁ ମନେ ପକାଇବାକୁ ଚାହୁଁଛି। ହଁ ଦର୍ଶକ ବନ୍ଧୁ, 1999 ମସିହାରେ ଯୋଉ ବନ୍ୟା ବାତ୍ୟା ହେଇଥିଲା, ସେ ବନ୍ୟା ବାତ୍ୟାରେ ବହୁତ କିଛି ଲୋକ ନିଜ ପ୍ରାଣ ହରେଇଛନ୍ତି। କିଏ କାହା ମାଆକୁ ହରେଇଛି, କିଏ କାହା ବୋହୂ ହରେଇଛି, କିଏ କାହା ପୁତ୍ରକୁ ହରେଇଛି, କିଏ କାହା ବାପାକୁ ହରେଇଛି। ତ ଏମିତି କିଛି ଘଟଣା ଆମ ଓଡ଼ିଶାରେ 1999 ମସିହାରେ ଘଟିଛି। ସେତେବେଳେ ଆମ ଓଡ଼ିଆ ସରକାର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆମ ହାତ ଧରିଥିଲେ ଆଉ ଭାଙ୍ଗି ଯାଇଥିବା ଓଡ଼ିଶାକୁ ଗଢ଼ି ଆଣିଥିଲେ। ତ ଦର୍ଶକ ବନ୍ଧୁ, ଏ ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ଏତିକି କହିବାକୁ ଚାହୁଁଛି, ଯେଉଁ ବ୍ୟକ୍ତିମାନେ ନିଜର ଜୀବନକୁ ତ୍ୟାଗ କରିଛନ୍ତି, ସେମାନଙ୍କ ପରିବାର ଆଜି ବି ବହୁତ ଦୁଃଖ ଆଉ କଷ୍ଟରେ ବଞ୍ଚିଛନ୍ତି। ଦର୍ଶକ ବନ୍ଧୁ, ଚାଲନ୍ତୁ, ଏ ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ଦେଖେଇବି ସେଇ ପୁରୁଣା ଲୋକମାନଙ୍କର କିଛି କଥା, ନିଜ ବାପା ମାଆକୁ ପାଣିରେ ଭାସି ଯାଉଥିବା ନିଜ ଆଖିରେ ଦେଖିଛନ୍ତି। ହଁ ଦର୍ଶକ ବନ୍ଧୁ, ଚାଲନ୍ତୁ ଭିଡ଼ିଓକୁ ଦେଖିବା। ପୁଅ ରାତି ସାରା ମତେ ଖାଇବାକୁ ମାଗୁଛି, ମା ମତେ ଖାଇବାକୁ ଦିଅ, ମା ମତେ ଖାଇବାକୁ ଦିଅ। ମୁଁ କହୁଛି, ବାପାରେ ଶୋଇଯା, ମୁଁ ସକାଳେ ଉଠିଲେ ଦେବି। ଆମେ ଆଉ ସେଇ ବାତ୍ୟା ଝଡ ଖାଇକି ପିଲାମାନଙ୍କୁ ହରେଇକିରି ବହୁତ କଷ୍ଟରେ ମୁଁ ଅଛି। ମହାବାତ୍ୟାରେ ଜଗତସିଂହପୁର ଜିଲ୍ଲାରେ ପ୍ରାୟ 8000ରୁ ଅଧିକ ଲୋକ ପ୍ରାଣ ହରାଇଥିଲେ। ଗାଈ ଗୋରୁଙ୍କ ମୃତ୍ୟୁର ତ ହିସାବ ନଥିଲା। ଏ ଜିଲ୍ଲା ପୁରା ଛାରଖାର ହୋଇଯାଇଥିଲା, ଯାହାର ଦୁଃଖକୁ ଆଜି ବି ଭୁଲି ପାରିନାହାନ୍ତି ଲୋକେ। ଭାସିଗଲେ ଅଧେ ବାଟ। ମତେ ଆଉ ଗୋଟେ ଭଲ ଲୋକ ଭାସି ଯାଉଥିଲା, ଗଣ୍ଠି ହେଇଗଲି ତା ଦେହରେ, ଘୋଷାରି ହେଇଗଲି। ପୁଅ ଝିଅ ବଡ, 22 ବର୍ଷର ପୁଅ, 20 ବର୍ଷର ଝିଅ ଭାସିଗଲେ। ଝଡ଼ ବାତ୍ୟାରେ ମୋ ବାପା ଚାଲିଗଲେ, ମୋ ଦାଦି ଚାଲିଗଲେ। ମୋ ବାପା ନାଁ ହେଉଛି ଅଧିକ ଚନ୍ଦ୍ର ମଣ୍ଡଳ। ସମୁଦ୍ର ପାଣିଟା ପଳେଇ ଆସିଲା, ସେ ପାଣିଟା ଟାଣି ନେଇଗଲା। ଟାଣି ନେଇଦେବାରୁ ସମସ୍ତେ ଛଡ଼ା ଛଡ଼ା ହେଇଗଲେ। ବଡ଼ ଭାଇ 20 ବର୍ଷର ଆଉ ବଡ଼ ଭାଇ 21 ବର୍ଷର, ଭଉଣୀ 20 ବର୍ଷ ଭାସି ଯାଇଛନ୍ତି। ସମସ୍ତେ ଭାସିକି ପଳେଇଛନ୍ତି। ସ୍ୱାମୀ ଯାଇଛନ୍ତି, ଦିଅର, ଶାଶୁ, ଶ୍ୱଶୁର। ମୁଁ ଏକୁଟିଆ। ଏବେ ଅଛନ୍ତି ଦି ଭାଇ, ବାପା ଆଉ ମୋ ସ୍ତ୍ରୀ ଅଛନ୍ତି। ଆମ ଜେଜେ ଯାଇଛନ୍ତି, ଜେଜେଙ୍କ ଇଏ ଯାଇଛନ୍ତି, ମା ଯାଇଛନ୍ତି। ବୁଡ଼ିକି ସବୁ ପଳେଇଲେ ପରେ। 11 ଜଣ ଯାଇଛି। ବୋଉ, ପୁଅ, ନାତି, ନାତୁଣୀ ସମସ୍ତେ ଯାଇଛି। ଝିଅ, ବୋଉ ଯାଇଛି। ମୋର ନାତି ଯାଇଥିଲା, କଲେଜ ପଢୁଥିଲା ଇଏଠି ଜଗତସିଂହପୁରରେ, ସେ ବି ନାହିଁ। ପିତାପିଲି ବି ନାହିଁ। ମୋ ତିନି ଦୁଇ ଝିଅ ଘର ବଂଶ ନାହିଁ। 15 ଲୋକ ଗୋଟେ ଝିଅ ଘର, 10 ଲୋକ, ଆଉ ଗୋଟେ ପୁଅର ପାଞ୍ଚ ଜଣ, ଭଉଣୀ 10 ଜଣ, ଏକ ଜଣ 12 ଜଣ, ଏକ ଜଣ 14 ଜଣ ନାଇଁ ପରିବାର। ଆଜ୍ଞା, ସବୁଆଡ଼େ ରେଡ଼ିଓ ଡିକ୍ଲେୟାର କରିଦେଲା। ତାପରେ ସବୁଆଡ଼େ ସରକାର, ଆମର ତହସିଲଦାର, ପଞ୍ଚାୟତ ସାର୍ ସବୁଆଡ଼େ ବୁଲିକି ପ୍ରଚାର କଲେ ଯେ ଉଚ୍ଚା ଜାଗାକୁ ପଳେଇ ଆସ, 3 ମିଟରରୁ 5 ମିଟର ଲୁଗା ପାଣି ଆସିବ। ଇଏ ଯେଉଁ ଲୋକ ଯିଏ ଘର ଛାଡ଼ି ନ ଗଲେ, ଗୁରୁବାର ରାତିଟା ଅଳ୍ପ ଅଳ୍ପ ପବନ ହେଲା, 70 80 101 ହେଲା। ଶୁକ୍ରବାର 7ଟା ବେଳକୁ ଆଜ୍ଞା ପବନ ହେଲା ବୋଲିକି ଆଉ କେହି କୋଉଠି ବାହାରି ପାରିଲେନି। ଯିଏ ଯୋଉଠି ଆଶ୍ରୟ ଥିଲେ ସବୁ ଘରେ। 11ଟା ବେଳକୁ ଡୁନ୍ ପାଣି ଆସିଲା ବହୁତ, 20-25 ଜଣଙ୍କୁ ବସେଇ ନେଇଗଲା। ଯିଏ ଯୋଉ ଆଶ୍ରୟ ଦେଇକି, କିଏ ବାପକୁ କିଏ ଭାଇକି ନେଉଥିଲେ, ଯେ କୋଠାର ଆଶ୍ରୟ ଦେଲା ବେଳକୁ ବସେଇ ନେଇଗଲା। ତାପରେ ଯାଇକି କୋଠାର ଆଶ୍ରୟ ରହିଲେ ଆଜ୍ଞା। ଶୁକ୍ରବାର ଶନିବାର 2 ଦିନ ପରିଷ୍କାର ଉପାସେ, ଆଉ ଉପାୟ ନାହିଁ। ସବୁବେଳେ ବର୍ଷା ହଉଛି। ଆମେ ଗଲୁଣି ମାନେ ସବୁଦିନେ ତ ହଉଛି ବର୍ଷା ବାଡି, ଆଉ ହବ ତ ସେମିକା ବୋଲିକି ଆମେ ଜାଣିଛୁ। ଏମିକା ହବ ବୋଲିକି ଆମେ ଜାଣିନୁ। 25 ବର୍ଷ ହେଲା ଆମେ ଆଇଛୁ। ମୁଁ ଭାବୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ନିଶ୍ଚିତ ଭଲ ଲାଗିଥିବ। ଆଉ ହଁ, ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିତ ପ୍ରେସ୍ କରିନିଅନ୍ତୁ। ହଁ, ଏ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ। ପୁଣି ଥରେ ଦେଖା ହବ ଆଉ ଗୋଟେ ଭିଡ଼ିଓରେ, ଆଉ ଗୋଟେ କିଛି ନୂଆ କାହାଣୀକୁ ନେଇକି। ତତ ବିଦାୟ ଦିଅନ୍ତୁ। ଜୟ ହିନ୍ଦ, ଜୟ ଭାରତ, ଜୟ ମାତାଜୀ। Bye bye.